କ'ଣ ସମାଜକୁ କହୁଛି ସେଇ ଚଳଚ୍ଚିତ୍ର, ସେଇ ଚଳଚ୍ଚିତ୍ରରେ ମୋର ଭୂମିକା ସେଇଟା ନିର୍ଣ୍ଣୟ କରିବ କୌଣସି ଜିନିଷ। ଅଭିନୟ ଜଗତକୁ ଫେରିବେ ଶ୍ରୀରାମ ପଣ୍ଡା। 70 ଦଶକର ପ୍ରଥମ ସୁପରଷ୍ଟାର ଶ୍ରୀରାମ ପଣ୍ଡାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ନେଚର୍ର ଷ୍ଟାଇଲିଶ ଅନ୍ଦାଜ, ହ୍ୟାଣ୍ଡସମ୍ ଲୁକ୍ ଏବଂ ଖୁବ୍ ସୁନ୍ଦର ଅଭିନୟ ପାଇଁ ସମସ୍ତଙ୍କର ସେ ହୋଇପାରିଥିଲେ ଖୁବ୍ ପ୍ରିୟ। ତାଙ୍କର ଅଭିନୟକୁ ଲୋକେ ଏତେ ମାତ୍ରାରେ ପସନ୍ଦ କରିଥିଲେ ଯେ ମାତ୍ର 20 ବର୍ଷରେ ତାଙ୍କୁ ପାଖାପାଖି 60ଟି ଫିଲ୍ମର ଅଫର୍ ମିଳିଥିଲା। 1975ରେ ଧରିତ୍ରୀ ସିନେମା ମାଧ୍ୟମରେ ସେ ଅଭିନୟ ଜଗତରେ ପାଦ ଥାପିଥିଲେ। ହିସାବ ନିକାଶ, ଯାଯାବର, ରକ୍ତ ଗୋଲାପ, ନାଗଫାସ ଏହିପରି ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଚଳଚ୍ଚିତ୍ରରେ ସେ ଅଭିନୟର ଯାଦୁ ଦେଖାଇଛନ୍ତି। ସୁପରଷ୍ଟାର ହେବା ପରେ ସେ ଏକ ଫିଲ୍ମର ପ୍ରଯୋଜନା ମଧ୍ୟ କରିଥିଲେ, ହେଲେ ସେହି ଫିଲ୍ମଟି ଦୁର୍ଭାଗ୍ୟବଶତଃ ଫ୍ଲପ୍ ହୋଇଥିଲା। ଆଉ ଆର୍ଥିକ ଧକ୍କା ଖାଇବା ଯୋଗୁଁ ଶ୍ରୀରାମ ପଣ୍ଡା ମାନସିକ ସ୍ତରରେ ପୁରାପୁରି ଭାଙ୍ଗି ପଡିଥିଲେ। ଆଉ ତାଙ୍କର ଜଣେ ବନ୍ଧୁଙ୍କର ପରାମର୍ଶରେ ଯୋଗ ଶିକ୍ଷା କରିବା ପାଇଁ ସେ ମନସ୍ଥ କରିଥିଲେ, କାହିଁକି ନା ଯୋଗାଭ୍ୟାସ ମନକୁ ସ୍ଥିର କରିଥାଏ। ଆଉ ତାପରେ ତାଙ୍କୁ ସେହି ଜୀବନଶୈଳୀ ଏତେ ପସନ୍ଦ ଆସିଥିଲା ଯେ ସେ ଏହି ଆଧୁନିକ ଯୁଗର ଚାକଚକ୍ୟକୁ ମଧ୍ୟ ଭୁଲି ଯାଇଥିଲେ, ଆଉ ସନ୍ନ୍ୟାସୀ ପାଲଟି ଯାଇଥିଲେ। ଆଉ ବର୍ତ୍ତମାନ ସେ ସ୍ୱାମୀ ନିତ୍ୟ ଚୈତନ୍ୟ ଭାବରେ ପରିଚୟ ପାଇଛନ୍ତି। ଆଉ ଏଇ ନିକଟରେ ସେ ଏକ ଇଣ୍ଟରଭ୍ୟୁରେ ଏମିତି ଏକ କଥା କହିଛନ୍ତି ଯାହାକୁ ଶୁଣିଲେ ଆପଣମାନେ ଖୁବ୍ ଖୁସି ହୋଇଯିବେ। ତେବେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା କି ସାର୍ ଆପଣଙ୍କୁ ଆଉ ଥରେ ସୁଯୋଗ ମିଳିଲେ ଆପଣ ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବେ କି, ଆଉ ଏହାର ଉତ୍ତରରେ ଶ୍ରୀରାମ ପଣ୍ଡା କହିଥିଲେ କି ହଁ ମୁଁ ନିହାତି କମ୍ବ୍ୟାକ୍ କରିବି, କିନ୍ତୁ ସେହି କାହାଣୀଟି ଯଦି ମୋ ମନକୁ ଛୁଇଁବ ତା ସହିତ ଯଦି ତାହା ସମାଜକୁ ଏକ ଭଲ ମେସେଜ ଦେବ ତାହେଲେ ମୁଁ ନିହାତି ଭାବରେ ସେହି ପ୍ରୋଜେକ୍ଟରେ କାମ କରିବାକୁ ଚାହିଁବି। ଆଉ ତାପରେ ଯେତେବେଳେ ପୁଣି ମିଡିଆ ପ୍ରଶ୍ନ କରିଥିଲେ କି ତାହେଲେ ଆମେ ଭାବିନବୁ କଣ ପୁଣି ଥରେ ଶ୍ରୀରାମ ପଣ୍ଡା କମ୍ବ୍ୟାକ୍ କରିବେ ଅଲିଉଡ ଇଣ୍ଡଷ୍ଟ୍ରିକୁ, ଆଉ ଏହାର ଉତ୍ତରରେ ସେ କହିଥିଲେ କି ବର୍ତ୍ତମାନ ଶ୍ରୀରାମ ପଣ୍ଡା ନୁହେଁ, ସ୍ୱାମୀ ନିତ୍ୟ ଚୈତନ୍ୟ ଭାବରେ ମୁଁ ଅଲିଉଡ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିବାକୁ ଚାହିଁବି। ତେବେ ଦର୍ଶକ ବନ୍ଧୁ, ଶ୍ରୀରାମ ପଣ୍ଡାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ, ଆଉ ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ଆଶା କରୁଛୁ ଏହା ନିହାତି ଭାବରେ ଏକ ଗୁଡ୍ ନ୍ୟୁଜ୍ ହେବ, କାହିଁକି ନା ଶ୍ରୀରାମ ପଣ୍ଡା ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ଫେରିବାର କିଛି ଆଭାସ ମିଳିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଶ୍ରୀରାମ ପଣ୍ଡା ସବୁବେଳେ ଖୁସିରେ ରୁହନ୍ତୁ ଆଉ ତାଙ୍କର ଚଲାପଥ କୁସୁମିତ ହେଉ। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।